ଜୟ ଶ୍ରୀ କୃଷ୍ଣ ବନ୍ଧୁମାନେ, ନିଜର ଦୁଃଖ କାହା ପାଖରେ ପ୍ରକାଶ କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଦୀପସ୍ମିତା ଚ୍ୟାନେଲକୁ ସ୍ୱାଗତ କରୁଅଛି। ଜୀବନରେ ଯେତେବେଳେ ଦୁଃଖ, କଷ୍ଟ ଏବଂ ମାନସିକ ଚାପ ଆମକୁ ଗ୍ରାସ କରିଥାଏ, ସେତେବେଳେ ଆମର ଗୋଟିଏ ସଠିକ ଚିନ୍ତାଧାରା ସମଗ୍ର ଜୀବନକୁ ନୂଆ ଚିନ୍ତାଧାରା ଏବଂ ନୂତନ ଦିଗ ଦର୍ଶାଇଥାଏ। ଆସନ୍ତୁ, ଶ୍ରୀକୃଷ୍ଣ ମହାଭାରତରେ କହିଥିବା କେତୋଟି କଥାକୁ ଆମେ ଅନୁସରଣ କରିବା। ବନ୍ଧୁମାନେ, ମହାଭାରତରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, "ହେ ସଖା, ମୁଁ ସମସ୍ତ ପ୍ରାଣୀମାନଙ୍କ ଶରୀର ଭିତରେ ଆତ୍ମା ରୂପେ ବାସ କରିଥାଏ। ସମସ୍ତ ପ୍ରାଣୀ ଏବଂ ଅନାଦିକାଳ ଜଗତର ଆଦି ଏବଂ ଅନ୍ତ ମୁଁ। ମୁଁ ସୂର୍ଯ୍ୟ, ମୁଁ ଚନ୍ଦ୍ର, ମୁଁ ହିଁ ତାରା ଏବଂ ମୁଁ ସମସ୍ତ ନକ୍ଷତ୍ର ମଧ୍ୟ। ମୋ ଭିତରେ ସାରା ବ୍ରହ୍ମାଣ୍ଡ ସମାହିତ ରହିଛି। ଦେବତାମାନଙ୍କ ମଧ୍ୟରେ ମୁଁ ଇନ୍ଦ୍ର, ମୁଁ ବ୍ରହ୍ମା, ମୁଁ ହିଁ ବିଷ୍ଣୁ ଏବଂ ମୁଁ ହିଁ ମହେଶ୍ୱର ମଧ୍ୟ ଏବଂ ସମସ୍ତ ଦେବତା ଏବଂ ଋଷିଗଣ ମଧ୍ୟ ମୁଁ ହିଁ। ବେଦମାନଙ୍କ ମଧ୍ୟରେ ମୁଁ ସାମବେଦ ଅଟେ। ମୁଁ ଜଳାଶୟ ମଧ୍ୟରେ ସମୁଦ୍ର, ପର୍ବତ ମଧ୍ୟରେ ମୁଁ ହିମାଳୟ ଏବଂ ସଂସାରରେ ଯାହା କିଛି ସବୁ ଦୃଶ୍ୟମାନ, ସମସ୍ତ ମୁଁ ଅଟେ। ଯଦି ତମକୁ କିଏ ଆଘାତ ଦଉଛି, ତେବେ ଖରାପ ଭାବ ନାହିଁ, କାହିଁକି ନା ସେ ବାସ୍ତବରେ ତମର ମୂଲ୍ୟ ବୁଝିପାରିନାହିଁ। ଯେଉଁ ସମ୍ପର୍କ ଆମକୁ କନ୍ଦାଇ ଦିଏ, ତାଠାରୁ ଗଭୀର ସମ୍ପର୍କ ଆଉ କିଛି ନାହିଁ। ଆଉ ଯେଉଁ ସମ୍ପର୍କ କନ୍ଦାଇ ଦେଇଥାଏ, ତାଠାରୁ ଦୁର୍ବଳ ସମ୍ପର୍କ ଆଉ କିଛି ନାହିଁ। ସର୍ବଦା ଶାନ୍ତ ରହିବାକୁ ଚେଷ୍ଟା କର, କାରଣ ଲୁହା ଥଣ୍ଡା ସମୟରେ ମଜବୁତ ଥାଏ ଏବଂ ଗରମ ହେଲା ପରେ ସେ ଯେକୌଣସି ଆକାର ନେଇପାରେ। ଯେତିକି ଜାଣିଛନ୍ତି, ତାଠାରୁ କମ୍ କହିବା ଶିଖନ୍ତୁ, କାରଣ ନୀରବତା ଆପଣଙ୍କ କଥାର ଓଜନ ବଢ଼ାଇଥାଏ। ଆପଣ ଯେତେ ଅଧିକା କହିବେ, କଥାର ଓଜନ ସେତେ କମିଯିବ। କେବେ କାହାକୁ ଅଧିକା ବୁଝାନ୍ତୁ ନାହିଁ, କାରଣ ଲୋକେ ଯାହା ସମ୍ପୂର୍ଣ୍ଣ ବୁଝିପାରନ୍ତି ନାହିଁ, ତାକୁ ଅଧିକ ମହତ୍ଵ ଦେଇଥାନ୍ତି। ନିଜର ନିର୍ଣ୍ଣୟକୁ ସର୍ବଦା ନିୟନ୍ତ୍ରଣ କରନ୍ତୁ। ଆପଣଙ୍କୁ ଯେ କେହି ମଧ୍ୟ ଉତ୍ତେଜିତ କରିପାରେ। ଆପଣ ଜୀବନରେ କିଛି ସ୍ୱାର୍ଥ ମଣିଷ ନିଶ୍ଚିତ ଦେଖିଥିବେ, ଯେଉଁମାନେ କି କେବଳ ଆବଶ୍ୟକତା ପଡ଼ିଲେ ଆପଣଙ୍କୁ ଖୋଜିଥାନ୍ତି, ନଚେତ୍ ବର୍ଷ ବର୍ଷ ପର୍ଯ୍ୟନ୍ତ ଅନ୍ତର୍ଧ୍ୟାନ ଥାନ୍ତି। ସେ କଥା ଭାବି ଆପଣଙ୍କୁ ଖୁବ୍ ରାଗ ମଧ୍ୟ ଲାଗିଥାଏ। ଆପଣଙ୍କର ମନ ସର୍ବଦା କହିଥାଏ, "ନା, ଏ ସ୍ୱାର୍ଥ ମଣିଷର ମୁଁ ସାହାଯ୍ୟ କରିବିନି।" କିନ୍ତୁ ସେମିତି କରିବା ଉଚିତ ନୁହେଁ ବନ୍ଧୁମାନେ, କାରଣ ଦୀପର ଆବଶ୍ୟକତା ସେତେବେଳେ ମଣିଷକୁ ପଡ଼ିଥାଏ, ଯେତେବେଳେ ଚାରିଆଡ଼େ ଅନ୍ଧକାର ଛାଇଥାଏ। ସେହିପରି ନିଜେ ସ୍ୱାର୍ଥୀ ନ ହୋଇ ଦୀପ ହୋଇ ଆନନ୍ଦିତ ହୁଅ। ଭାଗ୍ୟବାନ ଭାବ ନିଜକୁ, କାହାର ଆବଶ୍ୟକ ପଡ଼ିବା ସମୟରେ ସେ ଆପଣଙ୍କୁ ସାହାଯ୍ୟ ମାଗୁଛି, ତାହା ପୁଣି ଏତେ ଲୋକପ୍ରିୟ ହେବାକୁ ଚେଷ୍ଟା କରନ୍ତୁ ନାହିଁ। କିଛି କାମ କରିବାକୁ କାହାର ଅନୁମତି ନେବା ଆବଶ୍ୟକ ନାହିଁ। ବନ୍ଧୁମାନେ, ବାରମ୍ବାର କାହାର ସାହାଯ୍ୟ ଲୋଡ଼ିବା ଆପଣଙ୍କର ଦକ୍ଷତା କମାଇ ଦିଏ। ସେଥିପାଇଁ କାହା ଅନୁମତି ନ ଲୋଡ଼ି ନିଜ ନିଷ୍ପତ୍ତିରେ। ଆପଣ ଜୀବନରେ କିଛି ସ୍ୱାର୍ଥ ମଣିଷ ନିଶ୍ଚିତ ଦେଖିଥିବେ, ଯେଉଁମାନେ କି କେବଳ ଆବଶ୍ୟକତା ପଡ଼ିଲେ ଆପଣଙ୍କୁ ଖୋଜିଥାନ୍ତି, ନଚେତ୍ ବର୍ଷ ବର୍ଷ ପର୍ଯ୍ୟନ୍ତ ଅନ୍ତର୍ଧ୍ୟାନ ଥାନ୍ତି। ସେ କଥା ଭାବି ଆପଣଙ୍କୁ ଖୁବ୍ ରାଗ ମଧ୍ୟ ଲାଗିଥାଏ। ଆପଣଙ୍କର ମନ ସର୍ବଦା କହିଥାଏ, "ନା, ଏ ସ୍ୱାର୍ଥ ମଣିଷର ମୁଁ ସାହାଯ୍ୟ କରିବିନି।" କିନ୍ତୁ ସେମିତି କରିବା ଉଚିତ ନୁହେଁ ବନ୍ଧୁମାନେ, କାରଣ ଦୀପର ଆବଶ୍ୟକତା ସେତେବେଳେ ମଣିଷକୁ ପଡ଼ିଥାଏ, ଯେତେବେଳେ ଚାରିଆଡ଼େ ଅନ୍ଧକାର ଛାଇଥାଏ। ସେହିପରି ନିଜେ ସ୍ୱାର୍ଥୀ ନ ହୋଇ ଦୀପ ହୋଇ ଆନନ୍ଦିତ ହୁଅ। ଭାଗ୍ୟବାନ ଭାବ ନିଜକୁ, କାହାର ଆବଶ୍ୟକ ପଡ଼ିବା ସମୟରେ ସେ ଆପଣଙ୍କୁ ସାହାଯ୍ୟ ମାଗୁଛି, ତାହା ପୁଣି ଏତେ ବଡ଼ ସଂସାରରେ। ସେଥିପାଇଁ ଲୋକପ୍ରିୟ ହେବାକୁ ଚେଷ୍ଟା କରନ୍ତୁ ନାହିଁ। କିଛି କାମ କରିବାକୁ କାହାର ଅନୁମତି ନେବା ଆବଶ୍ୟକ ନାହିଁ। ବନ୍ଧୁମାନେ, ବାରମ୍ବାର କାହାର ସାହାଯ୍ୟ ଲୋଡ଼ିବା ଆପଣଙ୍କର ଦକ୍ଷତା କମାଇ ଦିଏ। ସେଥିପାଇଁ କାହା ଅନୁମତି ନ ଲୋଡ଼ି ନିଜ ନିଷ୍ପତ୍ତିରେ ଦୃଢ଼ ବିଶ୍ୱାସ ରଖ। ଆଶାର ଦ୍ୱିତୀୟ ନାମ ହେଉଛି ସଂଘର୍ଷ। ଯଦି ଆମେ ଆଜି କିଛି ଆଶା ରଖିଛୁ ଆଉ ତାହା ପୁରା ନ ହୁଏ, ତ ଆମେ ଭବିଷ୍ୟ ପାଇଁ ଯୋଜନା କରିଥାଉ। କିନ୍ତୁ ଭବିଷ୍ୟରେ ସେହି ଯୋଜନା ଗୁଡ଼ିକ ସଫଳ ହବ କି ନାହିଁ, ତାହା ଆମେ ଜାଣିନାହାନ୍ତି। ଯଦି ଗୋଟେ କଥା ଆମେ ମନରେ ଦୃଢ଼ କରିନେବା ଯେ ନା ତ ଆମେ ଭବିଷ୍ୟ ଦେଖିପାରିବା, ନା ତ କେବେ ଭବିଷ୍ୟ ଗଢ଼ିପାରିବା, ତ ଆମ ଜୀବନର ସବୁ ମୁହୂର୍ତ୍ତ ଖୁସିରେ କଟିବ। କାହିଁକି ନା ଜୀବନର ନାମ ଏଇ କ୍ଷଣିକ ମାତ୍ର। କେତେବେଳେ ଯେ ପ୍ରାଣ ଛାଡ଼ିଯିବ, ଆମେ ବି ଜାଣିପାରିବା ନାହିଁ। ସେଥିପାଇଁ ଜୀବନର କହୁଥିବା ଲୋକର ଭାବନାକୁ ସମସ୍ତେ ଶୁଣି ପାରିଥାନ୍ତି। ଚୁପ୍ ରହୁଥିବା ଲୋକର ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଦୀପ ସ୍ମିତା କ୍ରିଏସନ୍ ଚ୍ୟାନେଲକୁ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆପଣଙ୍କ ପାଖରେ ସର୍ବଦା ନୂତନ ଭିଡ଼ିଓ